ରାଧେ କୃଷ୍ଣ, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ତୃପ୍ତି ଆଣ୍ଡ ଇସି ଡେଲି ଲାଇଫ୍କୁ। ମୁଁ ଆପଣଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି, ଫୁଲକୋବି ରସା। ଏଠି ମୁଁ ଗୋଟେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଆଳୁ ଗୋଟେ କାଟି ନେଇଛି, କାଜୁର ପେଷ୍ଟ ନେଇଛି, ପିଆଜ କଟା, ଟମାଟୋ କଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ ନେଇଛି। ମୋର ଏଠି ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଫୁଲକୋବିକୁ ଭଲକି ଫ୍ରାଏ କରିନେବି, ତାପରେ ଆଳୁକୁ ମଧ୍ୟ ଫ୍ରାଏ କରିନେବି। ଭଲ ଭାବରେ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ମୋର ଏପଟେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ହାଲକା କି ଚିନି ଦେଇଦେଲି କଲର୍ ହେବା ପାଇଁ। ସେଥିରେ ମୁଁ ପିଆଜ ଆଡ଼୍ କରିଦେଲି ଏବଂ ପିଆଜକୁ ଆମେ ଭଲକି ଫ୍ରାଏ କରିବା, ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ମୋର ପିଆଜ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି ଏବଂ ତାକୁ ଭଲକି ଭାଜି ଚାଲିଲି। ମସଲାଟାକୁ ମୁଁ ଏମିତି ଭାଜି ଚାଲିଛି। ତାପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି ଏବଂ ତାକୁ 2-3 ମିନିଟ୍ ମସଲା ସାଙ୍ଗର ଭଲକି କଷିଦେବା। ତରକାରୀରେ କଲର୍ ଆସିବା ପାଇଁ ଏଥିରେ କାଶ୍ମୀରୀ ମିର୍ଚ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀକି ସେଥିରେ ମିର୍ଚ ପାଉଡ଼ରଟା ଆଡ଼୍ କରିବେ। ତାପରେ ମୁଁ ମସଲାକୁ ଭଲକି କଷି ଚାଲିଲି। ଏମିତି ଥରେ ଘର ପ୍ରିପେୟାର କରିକି ଖାଆନ୍ତୁ, ହୋଟେଲ ଭଳିକା ଟେଷ୍ଟ ଆସିବ ନିହାତି ଦେଖିବେ। ଦେଖନ୍ତୁ, ମୋ ମସଲା ରେଡ଼ି। ଏଥିରେ ମୁଁ ପେଷ୍ଟ କରିକି ରଖିଥିବା କାଜୁକୁ ଦେଇଦେଲି ମସଲାରେ ଏବଂ ଭଲକି ତାକୁ ଫ୍ରାଏ କରି ଚାଲିଲି। କାଜୁ ପେଷ୍ଟ ଦେଲେ ଏଥିରେ ଟିକେ କ୍ରିମିନେସ୍ ଆସେ ଆଉ ତରକାରୀର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସେ। ଦେଖ, ଏଠି ମୋର ମସଲାଟା କେମିତି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଏଥିରେ ମୁଁ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକି ଆଡ଼୍ କରିଦେଲି ଏବଂ ତାକୁ ଭଲକି ଟିକେ କଷି ନେବା। ଏଠି ମୋର କଷା ରେଡ଼ି ହେଇଯାଇଛି। ଏଥିରେ ମୁଁ ହାଲକା କି ପାଣି ଦେଇଦେବି। ମୁଁ ଏହାକୁ ରୁଟି ପାଇଁ ପ୍ରିପେୟାର କରୁଛି, ଏଥିପାଇଁ ମୁଁ ହାଲକା କି ପାଣି ଦେଲି ଟିକେ ରସା ରସା ରଖିବା ପାଇଁ। ଆପଣ ଯଦି ଭାତ ପାଇଁ ପ୍ରିପେୟାର କରିଥାନ୍ତି, ତାହେଲେ ଟିକେ ବେଶିକା ପାଣି ଦେବେ, ଝୋଳ ଝୋଳ ଟାଇପ୍ରେ ରଖିବେ। ଦେଖନ୍ତୁ, ମୋର ଏଠି ଫୁଲକୋବି ଆଳୁ ରସା ରେଡ଼ି ହେଇଯାଇଛି। ଏମିତି ତରକାରୀ ଘରେ ପ୍ରିପେୟାର କରନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।